ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା ବିଜୁ ପକ୍କା ଘର ଯୋଜନା କାହା କାହା ନାମରେ ଆସିଛି। ତ ଫ୍ରେଣ୍ଡସ୍, ଯେକୌଣସି ପଞ୍ଚାୟତରେ ମଧ୍ୟ ଆପଣଙ୍କ ଗ୍ରାମରେ କାହା କାହା ନାମରେ ଆସିଛି, ତ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ମୁଁ ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ଆର୍କେଆର୍ ଟେକ୍ସକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସେଥିପାଇଁ ଆମକୁ ଯେକୌଣସି ବ୍ରାଉଜର ସାଇଟ୍କୁ ଯିବାକୁ ପଡ଼ିବ, ଯାହାକି କ୍ରୋମ୍ ବ୍ରାଉଜର ସାଇଟ୍କୁ ଆପଣ ଯିବାକୁ ପଡ଼ିବ। ତ କ୍ରୋମ୍ ବ୍ରାଉଜର ସାଇଟ୍କୁ ଯେତେବେଳେ ଆପଣ ଯିବେ, ତ ଆପଣଙ୍କୁ google.com ସର୍ଚ୍ଚ କରିବା ପାଇଁ ପଡ଼ିବ। ଯେତେବେଳେ google.com ସର୍ଚ୍ଚ କରିବେ, ତ ଏଇଭଳି ଆପଣଙ୍କୁ ଇଣ୍ଟରଫେସ୍ ଆସିବ। ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରିବେ ଆର୍ ଏଚ୍ ରିପୋର୍ଟିଂ। ଓକେ, ଟିକେ ଗୋଟେ ସେକେଣ୍ଡ, ଆର୍ ଏଚ୍ ରିପୋର୍ଟିଂ। ଦେଖନ୍ତୁ, ଯେତେବେଳେ ଆର୍ ଏଚ୍ ରିପୋର୍ଟିଂରେ ଆପଣ କ୍ଲିକ୍ କରୁଛନ୍ତି, ତ ବେଟର୍ ହେବ ଆପଣ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍ କ'ଣ, ଦେଖନ୍ତୁ ଉପରେ ଯେଉଁ କର୍ଣ୍ଣର୍ରେ, ରାଇଟ୍ ସାଇଡ୍ କର୍ଣ୍ଣର୍ରେ 3 ଡଟ୍ ଅଛି, ତାକୁ କ୍ଲିକ୍ କରିବେ। ତାପରେ ଆପଣଙ୍କର ଡେସ୍କଟପ୍ ସାଇଟ୍ ଟିକ୍ ମାରିଦେବେ। ଯେତେବେଳେ ଠିକ୍ ମାରିଦେବେ, ତ ସେମ୍ ଟୁ ସେମ୍ ପୁରା କମ୍ପ୍ୟୁଟର୍ ଷ୍ଟାଇଲ୍ରେ ଆସିବ। ଦେଖନ୍ତୁ, ଯେତେବେଳେ ଡେସ୍କଟପ୍ ସାଇଟ୍ ଆପଣ ଅନ୍ କରିବେ, ଅନ୍ କଲା ପରେ ଦେଖନ୍ତୁ ପ୍ରଥମେ ଯେଉଁ ୱେବସାଇଟ୍ ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଓକେ, ଯେତେବେଳେ ଏଇଟା ଆସୁଛି, ତ ଆପଣଙ୍କୁ ଦେଖନ୍ତୁ ଇଏ ପୁରା ଟୋଟାଲି ଅଫିସିଆଲ ୱେବସାଇଟ୍, ଯେଉଁଟାକି rhreporting.nic.in। ଓକେ, ତ ଫାଷ୍ଟ ଯେଉଁଟା ଆସୁଛି ତାକୁ କ୍ଲିକ୍ ଆପଣ କରିଦେବେ। ଯେତେବେଳେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏଇଟା କୌଣସି ଅଫିସ୍, ଏଇଟା କୌଣସି ମାନେ ଇଆଡ଼ୁ ସେଇଠୁ କୌଣସି ସାଇଟ୍ ନାହିଁ, ଏଇଟା ଅଫିସିଆଲ ୱେବସାଇଟ୍। ଓକେ, ଯେତେବେଳେ ଅଫିସିଆଲ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ ମିନିଷ୍ଟର ଅଫ୍ ରୁରାଲ ଡେଭଲପମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଥିରେ ଦେଖନ୍ତୁ, ତ ଫାଷ୍ଟ ଆସୁଛି ଇୟର୍ ୱିଜ୍ ହାଉସ୍ କମ୍ପ୍ଲିଟେଡ଼୍ ରିପୋର୍ଟ, ତା'ପରେ ହାଇ ଲେବଲ୍ ପ୍ରୋସେସ୍ ରିପୋର୍ଟ। ଓକେ, ତ ଆପଣଙ୍କୁ ସେକେଣ୍ଡ ଅପସନ୍ରେ ଯିବା ପାଇଁ ପଡ଼ିବ ହାଇ ଲେବଲ୍। ଯେତେବେଳେ ତାକୁ କ୍ଲିକ୍ କରିବେ, ଦେଖନ୍ତୁ ଯେତେବେଳେ ତାକୁ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ଏଇ ଟାଇପ୍ର ପୁଣି ଗୋଟେ ଇଣ୍ଟରଫେସ୍ ଖୋଲିଯିବ ସେକେଣ୍ଡରେ। ତ ଦେଖନ୍ତୁ PMAYG ଏଇଟା ଗୋଟେ ଆସିଲା ପ୍ରଥମେ, ତା'ପରେ ତ ଆକୁ କ'ଣ କରିବେ, ଆପଣ ଉପରେ ଜଷ୍ଟ କ୍ଲିକ୍ କରିଦେବେ। ଓକେ, ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ କେଉଁ ରିପୋର୍ଟ ଦେଖିବାର ଅଛି, ଯାହାକି 18-19, ତ 18-19 ଆପଣ କ୍ଲିକ୍ କରିଦେବେ। ଜଷ୍ଟ କିଛି ସମୟ ପ୍ରୋସେସିଂ ଯିବ, ତା'ପରେ ନେକ୍ସଟ ଆସିଲା ଆପଣଙ୍କର ନେକ୍ସଟ, ତା'ପରେ ସେକେଣ୍ଡରେ ସିଲେକ୍ଟ କରିବେ। ସିଲେକ୍ଟ କରିବେ ଆପଣ କ'ଣ, ମାନେ କେଉଁ ଯୋଜନା, ଆପଣଙ୍କୁ ବହୁତ କିଛି ଯୋଜନା ଅଛି, ତ ଏଥିରେ ଆପଣଙ୍କୁ ବିଜୁ ପକ୍କା ଘର ଯୋଜନା ଆପଣଙ୍କୁ ଦରକାର। ଦେଖନ୍ତୁ ପୁଣି ସେକେଣ୍ଡରେ ଦେଖନ୍ତୁ ଏଇଠି ଆଉ ଗୋଟେ ଦେଇଛି ବିଜୁ ପକ୍କା ଘର ଯୋଜନା ମାଇନିଂ ଦେଇଛି, ତ ମାଇନିଂ ମାରିବେନି, ତ ବିଜୁ ପକ୍କା ଘର ଯେଉଁ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି କିଛି ପ୍ରୋସେସିଂ ନେବ, ତା'ପରେ ଷ୍ଟେଟ୍ ପଚାରିବେ ଆପଣଙ୍କର ଯେକୌଣସି ଷ୍ଟେଟ୍, ତାକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ ଷ୍ଟେଟ୍ ଓଡ଼ିଶାରେ ସିଲେକ୍ଟ କଲି। ତା'ପରେ ସିଲେକ୍ଟ ପରେ ପୁଣି ସିଲେକ୍ଟ କରିବେ ଆପଣଙ୍କ ବ୍ଲକ୍, ନେକ୍ସଟ ଆପଣ ବ୍ଲକ୍ରେ ସିଲେକ୍ଟ କରି, ସରି ଡିଷ୍ଟ୍ରିକ୍ଟ ଭୁଲ କଲି, ଆପଣଙ୍କର ଜିଲ୍ଲା ହେଲା। ଦେଖନ୍ତୁ ତାପରେ ଆସିଲା ବ୍ଲକ୍, ଜିଲ୍ଲା ପରେ ଆପଣଙ୍କର ଯେକୌଣସି ବ୍ଲକ୍ ଆପଣ ଦେଇପାରିବେ। ଓକେ, ଯେତେବେଳେ ବ୍ଲକ୍ରେ ଆପଣ ସିଲେକ୍ଟ କରିବେ, ନେକ୍ସଟ ଆସିବ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କର ଯେକୌଣସି ଗ୍ରାମ ପଞ୍ଚାୟତ, ତ ଆପଣ ତାକୁ ସିଲେକ୍ଟ କରିନେବେ। ଯେତେବେଳେ ଟୋଟାଲ ସିଲେକ୍ଟ କରିନେଉଛନ୍ତି, ଦେଖନ୍ତୁ କ'ଣ କ'ଣ ମୁଁ ସିଲେକ୍ଟ କଲି, ତ ଭଲ ଭାବରେ ଦେଖନ୍ତୁ ମୁଁ ଜୁମିଂ କରିକି ଦେଖାଉଛି। ପ୍ରଥମେ ଇୟର୍ ସିଲେକ୍ଟ କରିବେ, ତା'ପରେ ବିଜୁ ପକ୍କା ଘର, ତା'ପରେ ସେକେଣ୍ଡ ଓଡ଼ିଶା, ତା'ପରେ ଆପଣଙ୍କ ଜିଲ୍ଲା, ତା'ପରେ ଆପଣଙ୍କର ବ୍ଲକ୍, ତା'ପରେ ପଞ୍ଚାୟତ। ଓକେ, ଯେତେବେଳେ ଟୋଟାଲ ସିଲେକ୍ଟ ହୋଇଯାଉଛି, ତ ଆପଣ ସବମିଟ୍ରେ କ୍ଲିକ୍ କରିବେ। ତ ସବମିଟ୍ରେ କ୍ଲିକ୍ କଲା ପରେ କିଛି ସମୟ ୱେଟିଂ, ମାନେ ଆପଣ ଜଗିବା ପାଇଁ ପଡ଼ିବ, କାହିଁକିନା ସିଏ ପ୍ରୋସେସିଂ ନେବ ଯେଉଁ ଜାଗାରେ, ଯାହା ନାଁରେ ଆସିଛି, ତ ସେ ଟୋଟାଲି ଆପଣଙ୍କୁ ଶୋ କରିଯିବ। ଚାଲନ୍ତୁ ଦେଖିବା, ହେଡ଼ି ଓପନ୍ ହୋଇଗଲା, ବର୍ତ୍ତମାନ ଦେଖନ୍ତୁ
ଦେଖନ୍ତୁ ବହୁତ ଗୁଡ଼ିଏ ଗାଁ କାହା କାହା ନାମରେ ଆସିଛି ଓ ଡିଟେଲ୍ସ ଜଣା ପଡ଼ିଗଲା। ଦେଖନ୍ତୁ ଆସିଛି ତାଙ୍କ ନାମ ଆସିଛି, ତାପରେ ତାଙ୍କ ବାପାଙ୍କ ନାମ, ତାପରେ ତାଙ୍କର ଜଏଣ୍ଟ ଆକାଉଣ୍ଟ, ତାଙ୍କର ଦେଖନ୍ତୁ ଏମାଉଣ୍ଟ କେତେ ମାନେ ସାଙ୍କ୍ସନ୍ ହେଇଛି, ପାଖାପାଖି 130,000 ସାଙ୍କ୍ସନ୍ ହେଇଛି। ତ ଆଙ୍କକୁ ଇନଷ୍ଟଲମେଣ୍ଟ ପେଡ଼୍ ଦୁଇଟା ଅଛି, ତ ବର୍ତ୍ତମାନ ରିଲିଜ୍ ହେଇଛି ଗୋଟେ ଯେଉଁଟାକି 55,000। ଓକେ, ତ ଏମିତି କିଛି ବହୁତ କିଛି ଜାଣିବା ପାଇଁ ଅଛି ବିଷୟରେ। ତ ଆପଣ ମଧ୍ୟ ନିହାତି ଭାବେ ସେମ୍ ପ୍ରୋସେସ୍ରେ ଫଲୋ କରନ୍ତୁ ଏବଂ ଆପଣଙ୍କ ସେଲଫୋନ୍ ମାଧ୍ୟମରେ ଏହି ସୁବିଧାର ଲାଭ ଉଠାନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ତେବେ ଲାଇକ୍ ନିହାତି ଭାବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ନେଇ ଆସିବି ତା'ର ଅପଡ଼େଟ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଆଉ କାଳିଆ ଯୋଜନା ବିଷୟରେ ଯେଉଁ ଯେଉଁମାନଙ୍କର କିଛି ଡାଉଟ୍ସ ଅଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ସେଠୁ ମଧ୍ୟ ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, ରହୁଛି, ନମସ୍କାର।